ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଗାଳି ଦେଲେ ମାର୍କ ବାଉଚର ଆଉ ସ୍ୱାମୀ ରୋହିତ ଶର୍ମାଙ୍କ ସପକ୍ଷରେ ଓକିଲାତି କରିବା ପାଇଁ ବାହାରି ପଡ଼ିଲେ ରୋହିତ ଶର୍ମାଙ୍କ ପତ୍ନୀ ରୀତିକା ସ୍ୱାମୀ ରୋହିତ ଶର୍ମାଙ୍କୁ ଗାଳି କରିଥିବା ମାର୍କ ବାଉଚରଙ୍କୁ ଓଲୋଟି ଗାଳି ଦେଲେ ଆଉ ପୂରାପୂରି ଧୋଇଦେଲେ ରୋହିତ ଶର୍ମାଙ୍କ ସ୍ତ୍ରୀ ରୀତିକା ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି ପ୍ରକୃତରେ ସ୍ତ୍ରୀ କାହାକୁ କୁହାଯାଏ ଆଉ ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କ'ଣ ହୋଇଥାଏ ତାହାକୁ କାମରେ କରି ଦେଖାଇ ଦେଇଛନ୍ତି ରୋହିତ ଶର୍ମାଙ୍କ ଜୀବନ ସାଥୀ ତଥା ତାଙ୍କ ସ୍ତ୍ରୀ ରୀତିକା ରୀତିକା ତାଙ୍କ ସ୍ୱାମୀ ରୋହିତ ଶର୍ମାଙ୍କୁ ଏତେ ଭଲ ପାଆନ୍ତି ଯେ ରୋହିତ ଶର୍ମାଙ୍କୁ କେହି ପଦୁଟିଏ କହିଦେଲେ ରୀତିକାଙ୍କୁ କୁଆଡ଼େ ନିଦ ଲାଗେ ନାହିଁ ତେଣୁ ରୋହିତ ଶର୍ମାଙ୍କୁ ଗାଳି ଦେଇଥିବା ମାର୍କ ବାଉଚରଙ୍କୁ ସିଧାସଳଖ ଧୋଇ ଦେଇଛନ୍ତି ରୀତିକା ଆଉ ତାପରେ ଯାଇ କୁଆଡ଼େ ତାଙ୍କର ମନ ଶାନ୍ତି ହୋଇଛି ମାର୍କ ବାଉଚର ରୋହିତ ଶର୍ମାଙ୍କୁ ଯେଉଁଭଳି ଭାବରେ ଭାଷା କହିଥିଲେ ରୋହିତ କିଛି ରାଗିନଥିଲେ କିନ୍ତୁ ତାଙ୍କ ପତ୍ନୀଙ୍କ ଦେହରେ ଏକଥା ହଜମ ହୋଇନଥିଲା ତେଣୁ ରୋହିତ ଶର୍ମାଙ୍କୁ ଖରାପ ବ୍ୟାଟ୍ସମ୍ୟାନ୍ ବୋଲି କହିଥିବା ମାର୍କ ବାଉଚରଙ୍କୁ ଓଲଟି ଧୋଇ ଦେଇଛନ୍ତି ଋତିକା

মুম্বাই ইন্ডিয়ানসর ট্রাঞ্জিসন ফেজ্র অংশবিশেষভাবে হার্দিক পা্যাপ্টেন ভাবে বছা যাই তে সবুঠার গুরুত্বপূর্ণ কথা হলো মার্ক বাউচর যে রোহিত শর্মা গত কিছু সিজিন ধরে মুম্বাই ইন্ডিয়ানস ভাল খেপি ব্যাট্রে তাঁকর বল বাজু তেম তা ক্যাপ্টেন পদর হটাই দিয়ে যাই এথর সে ব্যাটিং উপরে অধিক ফোকস করি ান দেবেও এই কথা রগি যাই রোহিত শর্মা স্ত্রী তাঁর এই ভিডিও কমার স্পোর্টস পক্ষ ইনস্টাগ্রামে অপলোড করা ভিডিও উপরে প্রতিক্রিয়া রীতিা যে এতে অনেক কিছু ভুল রয়েছে বা এবে সোশিয়াল মিডিয়া রীতিাকে নেই অনেক খবর লাগিছি। তাঙ্ক বয়ান বিজুলি বেগরে ভাইরা হয়েছে আর্শক মানে সমর্থন করে ওলোটি মার্ক বাউচর গাড়ি করুকছেন যা এবার চারিড়ে চর্চা চালো রিপোর্ট টাইমস অফ কড়িঙ্গ